ସୌମ୍ୟ ମହାନ୍ତି ବର୍ତ୍ତମାନ ବଢିଆ ମଧ୍ୟରେ ପ୍ରବେଶ କରିଛନ୍ତି। ଲୋକାଲ ଡଗା ବର୍ତ୍ତମାନ ବଢିଆ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ଏଠି ରନ୍ ଯୋଡ଼ିବା ଦରକାର, ଏଠି ରନ୍ ଟିମ୍ ପାଇଁ ଆଣିବା ଦରକାର। ପ୍ରଥମ ବଲକୁ ନୋ ବଲ୍ ମିଳିଛି, ଆଉ ଛଅ ରନ୍ ମଧ୍ୟ। ରାଜାଙ୍କୁ ଆଣିଛି ମୌକା ହାତ କରି ସର୍ ଖେଳିବା ପାଇଁ। ବୋଲର ବିଶ୍ୱଜିତ ସର୍ ସୁନ୍ଦର ରହିଛି, ଚାରି ରନ୍ ଯୋଡ଼ି ଯାଇଛି ଟିମ୍ ପାଇଁ।
বড় শট খেলবাকে চেষ্টা করতে বল এই আর।